ପାର୍ଟ 1ରେ ଆପଣ ଦେଖିଲେ ପଞ୍ଚସଖାଙ୍କ ପୁରୁଣା ଭବିଷ୍ୟବାଣୀ ଆଜି ସତ୍ୟ ହେଉଛି। କିନ୍ତୁ ଆଜି ମୁଁ ଯାହା କହିବି, ସେଗୁଡ଼ିକୁ ଜାଣିଲେ ଆପଣଙ୍କର ଆତ୍ମାକୁ ମଧ୍ୟ ହଲେଇ ଦେବ। ହଁ ଆଜ୍ଞା, ପଞ୍ଚସଖାଙ୍କ ଭବିଷ୍ୟ ମାଳିକାରେ ଲେଖାଯାଇଛି, ଜଗତର ପରିବର୍ତ୍ତନ ତିନୋଟି ଚିହ୍ନରେ ସ୍ପଷ୍ଟ ହେବ। ପ୍ରଥମଟି ହେଉଛି ପବନର କ୍ରୋଧ, ମାନେ ପବନ ନିଜ ଦିଗ ଗୁଡ଼ିକୁ ଭୁଲିଯିବେ, ଯାହାର ଅର୍ଥ ଅସମୟରେ ଝଡ଼, ବାତ୍ୟା, ଅଜଣା ବତାସର ଆବିର୍ଭାବ ହେବ। ଦ୍ୱିତୀୟ ଚିହ୍ନଟି ଜଳର ଅସନ୍ତୁଷ୍ଟି ଦେଖାଯିବା, ମାନେ ଯେଉଁଠି ଜଳ ଫୁଟି ନଥିଲା ସେଠି ଫୁଟିଯିବ, ଯେଉଁଠି ଥିଲା ସେଠି ନଷ୍ଟ ହୋଇଯିବ। ଅର୍ଥାତ୍ କିଛି ସ୍ଥାନରେ ବନ୍ୟା, କିଛିଠାରେ ଭୟଙ୍କର ତାପମାନ ଭଳି ଦୃଶ୍ୟ ଦେଖିବାକୁ ମିଳିବ। ତୃତୀୟ ଚିହ୍ନଟି ହେଉଛି ମନୁଷ୍ୟ ମନର ପରିବର୍ତ୍ତନ, ମାନେ ମାନସିକ ଜ୍ଞାନ ଥିଲେ ମଧ୍ୟ ବିବେକ ହରାଇବେ, ସତ୍ୟରୁ ଦୂରେ ଯିବେ, ଧର୍ମର ମୂଲ୍ୟ କମିଯିବ। ବାସ୍ତବିକ ଯାହା ଏବେ ସତ୍ୟ ହେବାକୁ ଲାଗିଛି। ସବୁଠୁ ରୋମାଞ୍ଚକ ଅଂଶକୁ ପଞ୍ଚସଖା କହିଥିଲେ ଯେ ଏହି ଅନ୍ଧକାର ପରେ ଆସିବ ଧର୍ମଯୁଗ, ଯେଉଁଠି ଅନ୍ୟାୟ ହାରିବ ଓ ସତ୍ୟ ଜିତିବ। ଏହା କେବଳ ଗଳ୍ପ ନୁହେଁ, ଲକ୍ଷାଧିକ ଲୋକ ଏହାକୁ ନୂଆ ଯୁଗର ସଂକେତ ବୋଲି ମାନନ୍ତି। ପଞ୍ଚସଖା ଏକ ବହୁତ ବଡ କଥା କହିଥିଲେ, ଯାହା ଭାରତ ଓ ଜଗତର ଆଗାମୀ ମହାପରିବର୍ତ୍ତନ ବିଷୟରେ। ଏହା ଏତେ ସତର୍କ ବାଣୀ ଯେ ସେହି ଅଂଶ ପଢିଲେ ଲୋକେ ଆଜି ମଧ୍ୟ ସ୍ତବ୍ଧ ହୋଇଯାଆନ୍ତି। ଏହି ଗୁପ୍ତ ଭବିଷ୍ୟବାଣୀ ମୁଁ କହିବି ଭାଗ 3ରେ। ଯଦି ଆପଣ ମାନେ ସତରେ ଏହାର ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆଗାମୀ ଭିଡିଓ ମିସ୍ କରିବେ ନାହିଁ।